ସାଙ୍ଗମାନେ କେହି ନଜର କରିବନି ମାମା ହାଣ୍ଡିକି ନହେଲେ ଆଖି ତାଡ଼ିଦେବି। ନା ନା ମୁଁ ମଜା କରୁଥିଲି ବା। ତମେ ଭାବୁଥିବ ଭୋଜି ହେଉଛି, ନାଇଁ ଭୋଜି ହେଉନି। ଆମର ଏଠି ଭାତ ବଇଛି, ମାନେ ସବୁବେଳେ ନିତିଦିନିଆ କାମ। ଆମ ମାଉସୀ ଘର ତାଙ୍କର ଜଏଣ୍ଟ ଫ୍ୟାମିଲି ବୋଲି ଏକାଠି ଅଛନ୍ତି ବୋଲି ଭାତଟା ସେଇଥିପାଇଁକା ବହୁତ ଲୋକ ବୋଲିକା ବଡ଼ ହାଣ୍ଡିରେ ବସୁଛି। ଆଉ ଏଠି ଚୁଲି ଲାଗିଛି, ତରକାରୀ ଗୋଟେ ପଟ ହେଉଛି, ଗୋଟେ ପଟ ଭାତ ହେଉଛି। ଆଉ ମସଲା ପାଇଁକା କଟାକଟି ହେଇଯାଉଛି। ତାପରେ ଭାତ ହେଇସାରିଲା ପରେ ମୁଁ ଚାଲିଲି ଆଉ କ'ଣ କରିବା ପାଇଁ ଜାଣିଥିବେ ତ ଆଉ ଖାଇବା ଆଉ ଶୁଖୁଆ। ତମେ କେଉଁ ଶୁଖୁଆ କମେଣ୍ଟ ମାଧ୍ୟମରେ କହିବି, କିଏ ଜାଣିଛନ୍ତି। ଆଉ ନହେଲେ ନ କୁହ ବା, ମୁଁ କହିଦେଉଛି ଏଇଟା ହେଲା ପିତା ଶୁଖୁଆ ରାଇ। ପିତା ଶୁଖୁଆ ତମେ ଭାବୁଥିବ କ'ଣ ପିତା ଶୁଖୁଆ ଖାଉଛୁ, ପିତା ଶୁଖୁଆ ଜାଣିଛ କି ନାହିଁ ଦେହ ପାଇଁକା ହିତ। ସେଥିପାଇଁ ମୁଁ ବି କେବେ ଖାଇନଥିଲି, ଆଜି ଖାଇବି ଆଉ। ରାଇଟା ମସ୍ତ ଲାଗୁଛି କରିକି, ଆମ୍ବୁଲ ପକେଇକି ସୋରିଷ ବଟା ଦେଇକି। ଆଉ ପୁଣି ପୋଡ଼ା ଶୁଖୁଆ, ପୋଡ଼ା ଶୁଖୁଆ କେବେ ଖାଇଛନ୍ତି ପଖାଳ ପାଗକୁ। କୁହନି, ମୋ ମାଉସୀ ଝିଅ ଖାଇ ସବୁବେଳେ ଯେ ମୁଁ ଖାଇନି। ମୁଁ କହିଲି ନା ନା ମୁଁ ଆଜି ଖାଇବି ଯେମିତି ହେଲେ ବି। ସେଇଥିପାଇଁ ଚକଟା ଚକଟି କରିକି ପାଗ ରସୁଣ ପିଆଜ ଆଉ କ'ଣ ଶୁଖୁଆ କ'ଣ ପୋଡ଼ିକି ଆଣିଥିଲା, କେଉଁ ଶୁଖୁଆ କେଜାଣି ମୁଁ ତ ଜାଣିନି। ମୁଁ କହିଲି ହଉ ବା ଭଲ ଲାଗିବ ସିଏ ଖାଏ ବୋଲିକା, ସେଥିପାଇଁ ଚକଟିକି ପାଗଟା ଖାଇଥିଲି ଆଉ। ପେଟଟା ଆଜି ଶାନ୍ତି ହେଇଗଲା କୁହନି। ଶୀତ ପାଗକୁ ପଖାଳ ଖାଇବାକୁ ଆଉ ଶୁଖୁଆ ପୋଡ଼ା ଖାଇବାର କି ମଜା କହିଲେ ତ ଅଲଗା ପ୍ରକାର। ଖାଇସାରିଲା ପରେ ଖାଲି ନିଦ ଲାଗିବ ଆଉ। ମୁଁ କହିଲି ହଉ ନିଦ ଲାଗୁ, ମୁଁ ଖାଇବି ଯେମିତି ହେଲେ ବି। ଖାଇକି କମେଣ୍ଟ ମାଧ୍ୟମରେ କହିବ କିଏ ଖାଇଛନ୍ତି କି ନାହିଁ ଶୁଖୁଆ ପୋଡ଼ାକୁ ପଖାଳ ଭାତ।